କାଠ ତଳ ମାନେ ସାଇଜ କର ଗୋଟେ ମାନେ ଏଇ ଗୋଟେ ଦେଖି ଖାଲି ଲାଇଟ୍ ଆଇଲ ମାନେ ଭାଇ ଏଇ ତ କାଠ ଭିତରେ ଖାଲି ଗଳେଇ ଦବ ସେଇ ଫାସଟାକୁ ହେଲା ହାତରେ ଗଳିବ ତାପରେ ରିଲାକ୍ସ କରିବ ରସିଟା ଗଳେଇବ ବାଡ଼ି ଟେ କେତେ ଗାଈ କଣ ଧରି ପାରିବ କଣ ହଁ ଦିଅ ଛୋଟିଆ ବାଡ଼ି ଛୋଟିଆ ବାଡ଼ି ପତ୍ର ଛିଣ୍ଡେଇ ପତ୍ର ଛିଣ୍ଡେଇ ଭାଇ ଧର କ୍ୟାଚ୍ ଏ ପୁରା ଭାଙ୍ଗେ କଣ୍ଟା ଭାଙ୍ଗେ ବାହାର ଭାଙ୍ଗେ ଭାଇ ହବନି ସେଟା ନା ଉଠି ଦେବା ନାଇଁ ନା ঠিক আছে ঠিক আছে